ରାଜ୍ୟରେ ଧୀରେ ଧୀରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେଲାଣି। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ଏବେ 10 ଡିଗ୍ରୀ ତଳକୁ ଖସିଥିବା ବେଳେ କୋରାପୁଟର ଶିମିଳିଗୁଡ଼ାରେ ସର୍ବନିମ୍ନ ରାତ୍ରିର ତାପମାତ୍ରା ରହିଛି 5.6 ଡିଗ୍ରୀ ସେଲସିୟସ। ଉଭୟ କନ୍ଧମାଳ, ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ କିରେଇଠାରେ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର ଚିପିଲିମାଠାରେ 9.8 ଡିଗ୍ରୀ ଏବଂ କଳାହାଣ୍ଡିର ଭବାନୀପାଟଣାଠାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।